ଆମର ଯେଉଁ କମିଶନରେଟ୍ ପୋଲିସରେ ଗୋଟେ ଟ୍ରାଡ଼ିସନ୍ ଅଛି ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ ସେହି କ୍ରମରେ ଦିଆଯିବ। ଜଣେ ଟୋଟାଲ 49 ମୋବାଇଲ 21 ଜଣେ ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେଇ ପ୍ରେସ୍ ନୋଟ୍ଟା। ସେ ତ ମୁଁ କହୁଛି, ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସଲି ନିଆଯାଇନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ନଟ୍ ବିକଜ୍ ଇଟ୍ ଇଜ୍ ଓନ୍ଲି ଏକ୍ସପେନ୍ସିଭ, କେବଳ ଯେ ତାହା ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତା'ର ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ବି ସେଠି ଥାଇପାରେ, ଇମ୍ପୋର୍ଟାଣ୍ଟ ତା'ର ଆକାଉଣ୍ଟ ମାନେ ଆଜିକାଲି ଯେଉଁ ଆଜିକାଲି ସବୁ ସବୁ ଜିନିଷ ଅନଲାଇନ୍ ହେଉଛି, ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି ତା'ର ମିସ୍ୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି, ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତା'ର ମିସ୍ୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ ଇଫ୍ ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସ୍ଲି ନିଆଯାଉ, ଇନ୍ଫର୍ମେସନ୍ ଫ୍ରମ୍ ଡିଫରେଣ୍ଟ ପୋଲିସ ଷ୍ଟେସନ୍ସ ତାକୁ କଲେକ୍ଟ କରି ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି, ଏବଂ ଆମେ ଆଗାମୀ ଦିନରେ ମିସିଂ ଆମେ ଆହୁରି ଚେଷ୍ଟା କରୁଛୁ ଯେ ବାକି ଯେଉଁ ମିସିଂ ରିପୋର୍ଟ ଗୁଡ଼ାକ ପେଣ୍ଡିଂ ଥିବ। ଦେଖନ୍ତୁ ଦୁଇଟା ଜିନିଷ, ଗୋଟେ ତ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବିଲି ପ୍ରିଭେଣ୍ଟ କରିବାକୁ ପଡ଼ିବ, ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ ଲ୍ୟାପଟପ୍ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି ଯାହାକୁ ଆମେ ଟେକ୍ନିକାଲି ଆମେ ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହୋଇପାରିବ ଆମେ ତାକୁ ରିକଭରି କରି ତାର ରାଇଟଫୁଲ ଓନରକୁ ହସ୍ତାନ୍ତର କରିବୁ। ସେଟା ଇଟ୍ ଇଜ୍ ଅଣ୍ଡର ଦି ପରଭ୍ୟୁ ଅଫ୍ ଇନଭେଷ୍ଟିଗେସନ୍, ଯେହେତୁ ଏଇଟା ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସିଜର୍ କରିଛୁ, ତାକୁ ଆହୁରି ୱାର୍କଆଉଟ୍ କରିବା ପାଇଁ ଆମେ କୁହାଯାଇଛି ରେସ୍ପେକ୍ଟିଭ୍ ବାଇ ଆଇସିକୁ। ତାଙ୍କ ଟିମ୍ ଜେନେରାଲି ଷ୍ଟୋଲିନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ, ତାହା ବି ନଜିର ଅଛି ଆମେ ସମସ୍ତେ ଜାଣିଛୁ। ତ ଇଟ୍ ଇଜ୍ ଭେରି ଗୁଡ୍ ୱାର୍କ ଡନ୍ ବାଇ ଆଇଆଇସି ଲାଲବାଗ। ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍ ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡ ଥିବ ଏଇ ଗ୍ୟାଙ୍ଗର, ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିମ୍ବା ସ୍ନାଚିଂ କରୁଥିବ, ତା ସେଟା ଇନଭେଷ୍ଟିଗେସନ୍ର ପରିଭ୍ୟୁରେ ଆସିବ, ଆମେ ଇନଭେଷ୍ଟିଗେସନ୍ କଲେ ଆହୁରି କିଛି ଜାଣିପାରିବୁ। ନାଇଁ, ଏବେ ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ଏମ୍ବିସିଏସ୍ ପ୍ରୋଜେକ୍ଟ ଚାଲିଛି କଟକରେ, ଏକ୍ସପାନ୍ସନ୍ ଅଫ୍ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁ ବିଭିନ୍ନ ସାଇଟ୍ରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼, ତାହାର ଆମେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲୁ, କିଛି କିଛି ରୋଡ଼କୁ ଡାଇଭର୍ଟ କରିବାକୁ ପଡ଼ିବ, କିଛି ରୋଡ଼ ବ୍ଲକ୍ କରିବାକୁ ପଡ଼ିବ, ତା ଉପରେ ଆମର ଗୋଟେ ଟିମ୍ କାମ କରୁଛନ୍ତି, ୱିଦିନ୍ ଏ ୱିକ୍ ଅର୍ 10 ଡେଜ୍ ଆମେ ତାର ଡିଟେଲ୍ ମୋଡାଲିଟିସ୍ ଆପଣମାନଙ୍କୁ ମିଡ଼ିଆ ଥ୍ରୁରୁ ଜଣେଇ ଦିଏ। ମୋବାଇଲ ଚୋରି ବେସିକାଲି ଏଇଟା ଡିସ୍ପୋଜ୍ କରିଦିଅନ୍ତି, ସେଲ୍ କରିଦିଅନ୍ତି ନମ୍ବର ୱାନ୍, ନମ୍ବର ଟୁ କ୍ରାଇମ୍ରେ ବି ୟୁଜ୍ ହୁଏ, ଆମେ ଜାଣିଛୁ ଯେ ଏଇଟା ଚୋରା ମୋବାଇଲ ଗୁଡ଼ାକ ବି କ୍ରାଇମ୍ରେ ୟୁଜ୍ ହୁଏ। ଦେଖନ୍ତୁ ମୁଖ୍ୟତଃ ଆମେ ଯେତେ ଜାଣିଛୁ ଯେ ଏଇଟା ବାହାର ରାଜ୍ୟକୁ ପଳେଇଯାଏ, ଏଇଠୁ ଚୋରି କରିକି ଲମ୍ପସମ୍ ଡମ୍ପ କରିଦିଅନ୍ତି ଅନ୍ୟ ଷ୍ଟେଟ୍ରେ ନେଇକରି, ଇଭେନ୍ ଦେର୍ ଆର୍ ଇନ୍ଷ୍ଟେନ୍ସେସ୍ ଯେ ନେପାଳରେ ବି ବିକ୍ରି କରିଦିଅନ୍ତି, ମାନେ ନେବରିଂ କଣ୍ଟ୍ରିଜ୍ରେ ବି।